ଆପଣମାନେ ଦେଖୁଛନ୍ତି ନା କେମିତି ସୁନା ପିଲା ଭଳିଆ ବିସ୍କୁଟ୍ ଖାଉଛି। ଆପଣ ଆଗକୁ ଆଗକୁ ଦେଖିବେ ତା'ର କାରନାମା। ମାନେ ଏତେ ବଦମାସ ସେ, ମାନେ ବିସ୍କୁଟ୍ ଖାଇବ, ତାପରେ ପୁଣି ତା'ର ଆହୁରି ଗୋଟେ ଜିନିଷ ଅଛି ପିଇବ। ଆଉ ଗୋଟେ ଜିନିଷ ମାନେ ସେ କ୍ଷୀର ପିଇବ। ବର୍ତ୍ତମାନ ସେ କ୍ଷୀର ପିଇଲା, ମହାରାଜ ପୁଣି ତା'ର ଗୋଟେ ପା ପଛ ଅଛି, ତା ଉପରେ ବସିକି କ୍ଷୀର ପିଇବେ। କାରଣ ତଳେ ବସିକି ପିଇବେନି, ତାଙ୍କୁ ଜାଡ଼ିଯିବ ତଳ। ଦେଖନ୍ତୁ ସେ ତାପରେ କ'ଣ କରୁଛି। ଏ ଚୋରକୁ ଖାଇବାକୁ ପିଇବାକୁ ଦେଇକି ପୁଣି ଆହୁରି ଜୀବ ହତ୍ୟା କରୁଛି। ମାନେ ଏଇଟା ଘୋର ପାପ ନୁହଁ? ଗୋଟେ ଜୀବ ହତ୍ୟା କରୁଛୁ ତୁ। ସେ ତୋର କ'ଣ କରୁଥିଲା, ତୁ କାହିଁ ତାକୁ ମାରୁଥିଲୁ? ତୁ ଏତେ ହେଲେ ଖାଇବାକୁ ମିଳନ୍ତାନି। ତୋତେ ତ ଖାଇବାକୁ ଦିଆହେଉଛି, ତୋତେ ସବୁ କରାହେଉଛି, ପୁଣି ତୁ ଜୀବ ହତ୍ୟା କରୁଛୁ। ଦେଖନ୍ତୁ ମୂଷା ମାରିକି ଖାଉଛି। ୟାକୁ ଏଥିରେ ଘରେ ଆମେ ରଖିକି ଲାଭ କ'ଣ? ତାକୁ ମୋ ଇଚ୍ଛା ହେଉଛି ତାକୁ ବାଡ଼େଇକି ଘରୁ ତଡ଼ିବା ପାଇଁ। ଏ ଚୋର, ତାକୁ ଛାଡ଼େ, ଛାଡ଼େ, ସେ ମୂଷାକୁ ଛାଡ଼େ। ଭଗବାନ ମାରିଦେଲା। ଭଗବାନ କ'ଣ କରିବି ମୁଁ ନିଜେ। ନା ବଞ୍ଚିଛି, ମୂଷାଟା ବଞ୍ଚିଛି। ବିଚରା, ସେ ତ ଯାହା ଟିକେ ଟିକେ ବଞ୍ଚିଛି, ତାକୁ ଛାଡ଼ିଲେ ବି ସେ ଆଉ ବଞ୍ଚିବ କି ନାହିଁ କେଜାଣି, କିଏ ଜାଣିଲା। ଭଗବାନଙ୍କ ଦୟାରୁ ହେଲେ ମୂଷାଟା ବଞ୍ଚିଯାଉ। ଏ ଚୋର, ତୋତେ କିଛି ଖାଇବାକୁ ମିଳୁନି, ବାହାରକୁ ଆସୁଛୁ କି ନାହିଁ? ବଦମାସ। ଦେଖନ୍ତୁ ମୂଷାଟାକୁ ଫୋପାଡ଼ି ଦେଲାଠୁ ସେ ଖୋଜୁଛି ମୂଷାଟା କୁଆଡ଼େ ଗଲା। ଏଟା ଗୋଟେ ପକ୍କା ବଦମାସ।